আরে আকাশ, আজ হঠাৎ এই গরিব ভাইর কথা মনে পড়িগলা। ତମ ଭାବନା ଭୁଲ ଭାଇ, ତମ କଥା ନୁହେଁ, ମୁଁ ମୋ ମାକୁ ନେବାକୁ ଆସିଛି। 6 ମାସ ହେଲା ମୋ ପାଖରେ ମା ଅଛି, କିନ୍ତୁ ଦିନରେ ତୁ ଭଲ ମନ୍ଦ ବୁଝିଲୁନୁ। ଆଜି କାହିଁକି ମାର ପ୍ରଶ୍ନ ଉଠୁଛି? ଭଲ ମନ୍ଦ କଥା ନୁହେଁ ଭାଇ, ଏଠି ଅଧିକାରର କଥା କହୁଛି, ଅଧିକାରର। ଯାହାକି ଅଧିକାର ମୋ ପାଖରେ ଅଛି। ଅଧିକାର? କୋଉ ଅଧିକାର? ଅଧିକାର? କୋଉ ଅଧିକାର? ସେଇ ଅଧିକାର ଯୋଉ ଅଧିକାରରେ ମା ମତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି, ତାକୁ କଣ ନବା ପାଇଁ ମତେ ଅଧିକାର ଦରକାର? ଆଉ ମତେ କଣ ରାସ୍ତା ଘରୁ ଗୋଟେଇ ଆଣିଛି? ଆରେ ତୁ ଭୁଲି ଯାଉଛୁ ରେ ଆକାଶ, ସିଏ ଯେମିତି ତୋର ମା, ସିଏ ବି ସେମିତି ମୋର ମା, ଆମ 2 ଜଣଙ୍କର ମା। ରାସ୍ତା କୋଉଠୁ ଉଠେଇ ଆଣିଛି କି ତମକୁ ଡଷ୍ଟବିନ୍ ଅଳିଆ ଗଦାରୁ ଉଠେଇ ଆଣିଛି, ସେଇଟା ମୋଠୁ ବେଶୀ ତମକୁ ଭଲ ଭାବରେ ଜଣାଥିବ। ଆରେ ତୁ ବୁଝୁନି ରେ ଆକାଶ, ତୁ ସାରା ଦିନ ଅଫିସରେ ରହୁଛୁ, ହେଲେ ମାର ଭଲ ମନ୍ଦ ତୁ ବୁଝିପାରିବୁନି ରେ ବାପ। ତେଣୁକରି ମୋ କଥା ମାନ, ମାକୁ ମୋ ପାଖରେ ରହିବାକୁ ଦେ। ପାରିବେନି? କାହିଁକି ପାରିବେନି? ଘରେ ପରା ବର୍ଷା ଅଛି, 2ଟା ଚାକରାଣୀ ଅଛନ୍ତି, ମୁଁ ନ ପାରିଲେ କଣ ହେଲା, ସେମାନେ ତ ପାରିବେ। ହ୍ୟାଲୋ ବର୍ଷା, କଣ କହିଲ? 10 ଏକର ଜମି ମା ସାନ ଝିଅ ନାଁରେ କରିଦେଇଛି? ଓ ମାଇ ଗଡ୍, ଓ ଶିଟ୍। କଣ କହିଲୁ? 10 ଏକର ଜମି? ଭାଇ ଠିକ ଅଛି, ତମେ ମାକୁ ରଖ ଏବଂ ଚାଲି ଯାଉଛି। ମା ତମ ପାଖରେ ରହୁ, ତମ ପାଖେ ଠିକ ଅଛି। ଆରେ ଆକାଶ ଚାଲିଯିବୁ? ଆରେ ତୁ କଣ ଭୁଲିଗଲୁ ଯୋଉ ମା 10 ଦିନ 10 ମାସ ଗର୍ଭରେ ରଖି ତତେ ଜନ୍ମ ଦେଇଛି, ସେଇ ମାକୁ ତୁ ଆଜି ଛାଡି ଚାଲିଯିବୁ? ଆରେ ଦେଖ ତୋ ଭାଇକି ଟିକେ ଦେଖ, ସାଙ୍ଗ ହୋଇ ମିଶିକି ମାର ଯତ୍ନ ନେବା। କଣ କହୁଛୁ ରେ ଆକାଶ? କଣ କହିବାକୁ ଚାହୁଁଛୁ ତୁ? ମତେ ଦରକାର ଥିଲା 10 ଏକର ଜମି, ଯାହାକି ମା ସାନ ଝିଅ ନାଁରେ କରିସାରିଛି। ଏ ତୁ କଣ କହୁଛୁ ରେ ଆକାଶ? ଠିକ କହୁଛି। 10 ଏକର ଜମି ମା ସାନ ଝିଅ ନାଁରେ କରିସାରିଛି? ମୁଁ ଠିକ କହୁଛି ଭାଇ, 10 ଏକର ଜମି ମା ସାନ ଝିଅ ନାଁରେ କରିସାରିଛି, ଯାହାକି ତମକୁ ଆଉ ମତେ ଅଜଣା ଅଛି। ତାହେଲେ ତତେ ଯଦି ମା ଦରକାର ନାହିଁ, ମତେ ବି ମା ଦରକାର ନାହିଁ। ତାହେଲେ ଏବେ କଣ କରିବା? ଚାଲ ମାକୁ ନେଇ ବୁଦ୍ଧ ଆଶ୍ରମରେ ଛାଡିଦେବା। ତାହେଲେ ଚାଲ।